ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ସୀମା। ସୀମା ଓଡ଼ିଆ କିଚେନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପୋଇ ପତ୍ରରେ ତିଆରି ବରା। ତ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଏମିତି ଭଲ ପାଇବା ମୋ ପ୍ରତି ସବୁବେଳେ ରହିଥାଉ। ଏଥର ଚାଲନ୍ତୁ ଦେଖିବା କେମିତି ପୋଇ ପତ୍ରରେ ଆମେ ବରା ତିଆରି କରିବା। ଚାଲନ୍ତୁ ଦେଖିବା ଏଥରକ। ଫାର୍ଷ୍ଟ ଦେଖନ୍ତୁ, ମୁଁ ଗୋଟେ ବାଉଲରେ 2ରୁ 3 ଚାମଚ ବା 4 ଚାମଚ ନେଇଯାଇଛି। କ'ଣ ନା ବେସନ। ଯେତିକି ବେସନ ନେବେ, ସେତିକି ଆପଣ ଚାଉଳ ଗୁଣ୍ଡା ମଧ୍ୟ ନେବେ, କାରଣ ଚାଉଳ ଗୁଣ୍ଡାକୁ ଆଡ଼୍ କଲେ କ୍ରିସ୍ପି, କ୍ରଞ୍ଚି ରହିଥାଏ। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ପତ୍ର ନେଇଥିବାରୁ ମୁଁ 2ରୁ 3ଟା ପତ୍ର ନେଇଛି। ଆପଣ ଯଦି ବଡ଼ ପତ୍ର ନେବେ, ତ ବଡ଼ ପତ୍ରକୁ ଫୋଲ୍ଡିଂ ବି କରିପାରିବେ, ଗୋଟେ ଗୋଟେ ପତ୍ର ବି ନେଇପାରିବେ। ମୋର ଏଠି ଛୋଟ ଛୋଟ ପତ୍ର ଥିବାରୁ ମୁଁ ଏଠି ଦୁଇ ଦୁଇଟା, ତିନି ତିନିଟା କରିକି ନେଇଯାଇଛି। ଚାଉଳ ବେସନ ଦେହରେ କ'ଣ କରିବେ ନା ଅଳ୍ପ କିଛି ହଳଦୀ, ଅଳ୍ପ କିଛି ଲୁଣ, ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇନେବେ। ତାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ କ'ଣ କରିବେ ନା ଧୀରେ ଧୀରେ କରିକି ଏଥିରେ ପାଣି ଆଡ଼୍ କରିବେ। ଏକାଥରେ ଆପଣ ଏଠି ପାଣି ଆଡ଼୍ କରିବେ ନାହିଁ, ନଚେତ୍ ବ୍ୟାଟର୍ ଆପଣଙ୍କର ପତଳା ହେଇଯାଇପାରେ। ଫାଷ୍ଟ ଅଳ୍ପ ପାଣି ଦେବେ, ତାପରେ ଦେଖିବେ ଯଦି କନସିଷ୍ଟାନ୍ସି ଆପଣ ଠିକ୍ ହେଇଯାଉଛି, ତ ଆଉ ପାଣି ଦେବେ। କିନ୍ତୁ ଏତିକି କନସିଷ୍ଟାନ୍ସି ଆପଣ ରଖିବେ, ନା ବେଶୀ ଗାଢ଼ା ନା ବେଶୀ ପତଳା। ପତଳା କଲେ ଯାହାକି ପୋଇ ପତ୍ରରେ ଲାଗିକି ରହିବ ନାହିଁ। ତ ଆପଣ ସେଥିପାଇଁ ଏତିକି ହିଁ କନସିଷ୍ଟାନ୍ସି ରଖିବା। ଏଥରକ ଦେଖନ୍ତୁ, ମୁଁ ତାୱାରେ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ନେଇଯାଇଛି। ଆପଣ ଚାହିଁଲେ ପଛେ ସୋରିଷ ତେଲ ମଧ୍ୟ ନେଇପାରିବେ। ଏଥରକ ଦେଖନ୍ତୁ, ମୁଁ ବ୍ୟାଟରରେ ଯେଉଁ ଗୋଳେଇଥିଲି ବ୍ୟାଟର, ତା ଦେହରେ ଦେଖନ୍ତୁ ପୋଇ ପତ୍ରକୁ ବୁଡ଼େଇକି ଏଠି ଗୋଟେ ଗୋଟେ କରିକି ତାୱାରେ ଥୋଇ ଦେଉଛି। ତାୱାରେ ଥୋଇଲା ପରେ ଦେଖନ୍ତୁ କେମିତି ହେଇଗଲାଣି। ଆପଣ କ'ଣ କରିବେ ନା ଧୀରେ ଧୀରେ ତାକୁ ଓଲଟ ପାଲଟ ମଧ୍ୟ କରିଦେବେ, ନଚେତ୍ ଗୋଟେ ସାଇଡ଼୍ କଞ୍ଚା ଆଉ ଗୋଟେ ସାଇଡ଼୍ ପୋଡ଼ିଯିବ। ତ ହେଇଗଲା ପରେ ଆକୁ ଆମେ କ'ଣ କଲେ ନା କାଢ଼ିଦେଲେ। ଦେଖନ୍ତୁ, ନେକ୍ସଟ ବି ମୋର ଯେତିକି ଥିଲା, ତାକୁ ବି ମଧ୍ୟ ମୁଁ ଦେଇ ନେଇଛି। ଯଦି ଆପଣ ଦେଖିବେ ତେଲ ଟିକେ ଅଭାବ ରହୁଛି, ତ ଏଇ ଷ୍ଟେଜ୍ରେ ଅଳ୍ପ ଗୋଟେ ଚାମଚ ଭଳିଆ ତେଲକୁ ଆପଣ ଏଠି ଚାହିଁଲେ ନେଇନେବେ। ତ ମୋର ଏଠି ତେଲ ଅଭାବ ନାହିଁ, ତ ମୁଁ ଏଠୁ ତେଲ ଦେଇନି। ମୁଁ ଯେତିକି ଦେଇଥିଲି, ମୋର ଏଇ ସେଇଥିକରେ ତେଲ ହେଇଯାଇଛି। ଆପଣମାନେ ଏମିତି କରିକି ଧୀରେ ଧୀରେ, ହାଇ ଫ୍ଲେମ୍ରେ ଦେବେନି, ଯାହାଫଳରେ ପୋଡ଼ିଯିବ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ କରିକି ଦେଖନ୍ତୁ କେମିତି ବରା ହେଇଗଲା। ଏଥର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆପଣ ସବୁକୁ କାଢ଼ି ନେବେ। କେତେ ସୁନ୍ଦର ଆଉ ସୁଆଦିଆ ପୋଇ ପତ୍ରରେ ବରା ତିଆରି ହେଇଯାଇଛି। ଆପଣ ବନାନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ, କିଚେନ୍ରେ ବହୁତ ଗରମ ହେଉଛି, ମୁଁ ତ କେତେ ଝାଳରେ ବୁଡ଼ି ଯାଇଛି। ଏଥର ରହିଲି, ନମସ୍କାର, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।